କୋହଳ ହେବ ସ୍କୁଲ ଫି, ସାତଟି ସ୍ଲାବରେ ଛାଡ଼ ହେବ ଫି। 2020-21 ଶିକ୍ଷା ବର୍ଷ ପାଇଁ ହେବ ଲାଗୁ ସ୍କୁଲ ଫି ଛାଡ଼ ନେଇ ଦୀର୍ଘ ଦିନର ବାଦ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସ୍କୁଲ ଫି କୋହଳ ଲାଗି ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାଡ଼ ହେବ ଘରୋଇ ଅଣ ଅନୁଦାନ ପ୍ରାପ୍ତ ଓ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ ସାତଟି ସ୍ଲାବରେ ଫି କୋହଳ କରାଯିବ। ଏଥିସହ ପରିବହନ ଓ ଖାଦ୍ୟ ବାବଦ ଖର୍ଚ୍ଚ ମନଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାନଯାଇ ପ୍ରକୃତ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ କୁହାଯାଇଛି। 2020-21 ଶିକ୍ଷାବର୍ଷ ଲାଗି କୌଣସି ବି ବିଦ୍ୟାଳୟ ଫି ବୃଦ୍ଧି କରିପାରିବେ ନାହିଁ। ହଷ୍ଟେଲ ଫି 30% ଛାଡ଼ ହେବ। ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ ଆକ୍ଟିଭିଟି ଫି, ଲର୍ଣ୍ଣିଂ ଫି, ଏକ୍ସଟର୍ନାଲ ଏକ୍ସାମ ଫି, ୟୁନିଫର୍ମ ଫି, କନଭେନ୍ସ ଫି, ରିଆଡମିଶନ ଫି, ଡେଭଲପମେଣ୍ଟ ଫି, ଆନୁଆଲ ଫି ଆଦାୟ ନ କରିବାକୁ କୁହାଯାଇଛି। ଗତକାଲି ନୋଟିଫିକେସନ ହେଇଛି, ଗୋଟେ ସ୍ଲାବ ଅଛି ଯେଉଁଥିରେ ଆପଣମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ଯାହା ଯାହା ସେମାନଙ୍କର ଫି ନେଉଛନ୍ତି ସେ ଫିକୁ ଆଧାର କରିକିରି ତାଙ୍କର ଗୋଟିଏ ଘୋଷଣା କରାଯାଇଛି, ଯାହା ଏମ୍ଓୟୁରେ ଥିଲା କରାଯାଇଛି। ଆମେ ଆଶା କରୁଛୁ ତାକୁ ଯେଉଁମାନେ ଅଛନ୍ତି ବେସରକାରୀ ଶିକ୍ଷାନୁଷ୍ଠାନ ମାନେ ଯେଉଁମାନେ ଅଛନ୍ତି ତାକୁ କାର୍ଯ୍ୟକାରୀ କରିବେ। ଜାନୁଆରୀ 7 ସ୍କୁଲ ଫି ମାମଲାର ପୂର୍ଣ୍ଣଚ୍ଛେଦ ଦେଇଥିଲେ ଓଡ଼ିଶା ହାଇକୋର୍ଟ। 7 ସ୍ଲାବରେ ଫି ହ୍ରାସ କରିବାକୁ ରାଜ୍ୟ ସରକାର କୋର୍ଟରେ ପ୍ରସ୍ତାବ ରଖିଥିଲେ। ଗତ ସେପ୍ଟେମ୍ବର 1 ଏହି ମାମଲାର ଶୁଣାଣି ବେଳେ ହାଇକୋର୍ଟ ଏହାର ଆପୋଷ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ କିଛି ପ୍ରତିଶତ ସ୍କୁଲ ଫି କମାଇ ଦେବାକୁ ସ୍କୁଲଗୁଡ଼ିକୁ ଅନୁରୋଧ କରିଥିଲେ। ବାର୍ଷିକ 6,000 ଫି ଦେଉଥିବା ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ଛାଡ଼ ହେବ। 6,000-12,000 ପର୍ଯ୍ୟନ୍ତ 7.5% ଛାଡ଼ ହେବ। 12,000-24,000 ପର୍ଯ୍ୟନ୍ତ 12%, 24,000-48,000 ପର୍ଯ୍ୟନ୍ତ 15%, 48,000-72,000 ପର୍ଯ୍ୟନ୍ତ 20%, 72,000-1,00,000 ପର୍ଯ୍ୟନ୍ତ 25% ଓ 1,00,000 ଅଧିକ ଫି ଥିଲେ 26% ସ୍କୁଲ ଫି ଛାଡ଼ ଦେବାକୁ ସରକାର ପରାମର୍ଶ ଦେଇଛନ୍ତି। ଆଜି ଯେଉଁ ସ୍ଲାବଟା ବାହାରିଛି 7.5%ରୁ ଆସିଛି 30% ପର୍ଯ୍ୟନ୍ତ, ସେ ହେଉଛି ଟ୍ୟୁସନ ଫିସ୍ରୁ। ଆପଣ ଯଦି ଦେଖିବେ ସ୍କୁଲରେ ରିଆଡମିଶନ ଫି ନେଉଛନ୍ତି, ସେସନ ଫି ନେଉଛନ୍ତି, ଡେଭଲପମେଣ୍ଟ ଫିସ୍ ନେଉଛନ୍ତି, ଆନୁଆଲ ଫି ନେଉଛନ୍ତି, ଏମିତି ପାଖାପାଖି 17-18 ଆକ୍ସିଲର ଫି ନେଉଛନ୍ତି। ତାକୁ ଛାଡ଼ିକି ଏବେ ଟ୍ୟୁସନ ଫିସ୍ରୁ କେବଳ 7.5%ରୁ 26% ଏବଂ ହଷ୍ଟେଲରେ ଯେଉଁଠି ଅଛି 30%। ତେଣୁ ଆମେ ନିଶ୍ଚୟ ଭାବୁଛୁ ଗୋଟେ ଗୋଟେ ସ୍କୁଲରେ 60%ରୁ 70% ପର୍ଯ୍ୟନ୍ତ ଛାଡ଼ ହେବ। ଆମେ ତାକୁ ଗୋଟେ ଗୋଟେ ସ୍କୁଲ ୱାଇଜ୍ ଏକ୍ସଟେନ୍ସିଭଲି ଏବେ କାମ କରିବାର ଅଛି। ଏଥିପାଇଁ ଆଜି ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଆସିଛୁ। ନିଶ୍ଚୟ ଭାବେ ଏଇ ବିଜୟ ଆପଣମାନଙ୍କର ଏବଂ ଓଡ଼ିଶା ଅଭିଭାବକମାନଙ୍କର। କରୋନା ସମୟରେ ସ୍କୁଲ ବନ୍ଦ ଥିବାରୁ ଫି କୋହଳ ଲାଗି ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସୁମନ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।